ହାଏ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆମ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ। ସୁହାନୀ ସକାଳୁ ଚକୋଲେଟ୍ ଖାଇଲେଣି? ସକାଳୁ ଚକୋଲେଟ୍ ଖାଇଲେ ଦାନ୍ତ ପୋକ ପୋକ ଖାଇବ। ଆଜିର ରୋଷେଇ ଭାତ, ଭାତ ସହିତ ପୋଟଳ ଆଳୁ ତରକାରୀ ମସଲା ହେଇଛି। ଆଳୁ ପୋଟଳ କଷି ନେଇକି ସେଇଦିନ ପାଣି ଦେଇଦେବା। ତା ସହିତ ବାଇଗଣ ଭଜା, ତା ସହିତ ଝୁଡ଼ଙ୍ଗ ଆଳୁ ଭଜା, ସୋରିଷ ରସୁଣ ଜିରା ଲଙ୍କା ବାଟିକି ଦେଇଛି। ଏପଟେ ପାଣି ଦେଇଦେଇଛି, ତରକାରୀ ଫୁଟିଗଲେ ହେଲା ପୋଟଳ ଆଳୁ ତରକାରୀ। ପୋଟଳ ତରକାରୀ ହେଇଗଲା, ଅଳ୍ପ ଟିକେ ଗରମ ମସଲା ଦେଇକି ଅଢ଼ିଆ ନେଲି। Thank you.